Praise the Lord. ଯୀଶୁ କିଏ ବା ଯୀଶୁ କଣ ବୋଲି କହିଲେ ବି ଚଳିବ ଟିକେ। ଯୀଶୁ ଅଟନ୍ତି ପରମେଶ୍ୱରଙ୍କର ବାକ୍ୟ, ମୁଖର ବାକ୍ୟ ସ୍ୱର। ସେ ତାଙ୍କରି ବାକ୍ୟକୁ ଦେହବନ୍ତ କରିକି ପଠାଇଲେ। ଯୀଶୁ ଅଟନ୍ତି ପରମେଶ୍ୱରଙ୍କର ସବୁ ଗୁଣ। ଯୀଶୁ ଅଟନ୍ତି ପରମେଶ୍ୱରଙ୍କର ଜୀବନ। ଯୀଶୁ ଅଟନ୍ତି ପରମେଶ୍ୱରଙ୍କର ଶକ୍ତି, ଜ୍ଞାନ, ପବିତ୍ରତା, ଧାର୍ମିକତା, ସବୁ କିଛି। ଏବେ ଦେଖନ୍ତୁ, ରାଜୀବ ଜାନର ଯେତିକି ଉତ୍ତମ ଗୁଣ ଅଛି, ଗୁଣକୁ ରାଜୀବ ଜାନ ଭିତରେ ହିଁ ଆପଣ ମାନେ ଦେଖିବା କଥା। କିନ୍ତୁ ପରମେଶ୍ୱର କଣ କଲେ? ତାଙ୍କର ଗୁଣକୁ ରୂପ ଦେଇକି ପଠେଇଦେଲେ। ହେ ପିତା ପରମେଶ୍ୱର, ହେ ପରମେଶ୍ୱର, ଆପଣଙ୍କ ସହିତ କଥା ହେବା ପାଇଁ ମୁଁ ଇଚ୍ଛା କରୁଛି, ଆପଣ ଟିକେ ସ୍ୱର ଟିକେ ଶୁଣାନ୍ତୁ ବୋଲି କହିଲେ ପ୍ରଭୁ କଣ କରିବେ? ବାବୁରେ ତା ସହିତ କଥା ହବ ପୁଣି ବୋଲିବେ। କିଏ? ଯୀଶୁ। ନାଇଁ ସାର୍, ମୁଁ ଯୀଶୁଙ୍କ ସହିତ କଥା ହେବିନି, ଆପଣଙ୍କ ସହିତ କଥା ହେବି ବୋଲି ଆପଣ ଯଦି କହିବେ ତ ପରମେଶ୍ୱର କଣ କହିବେ? ଏ ତ ମୋର ବାକ୍ୟ। ହଁ, ଏମିତି କେମିତି ହେବ? ମଣିଷକୁ ହେବ ନାଇଁ କି ତାର ସ୍ୱର ଅଲଗା, ସେ ଅଲଗା ହେଇପାରିବ ନାହିଁ, କିନ୍ତୁ ପରମେଶ୍ୱର କରିପାରିବେ। ଆଚ୍ଛା, ହେ ପରମେଶ୍ୱର, ଆପଣ ପବିତ୍ର କି? କାଇଁ ଆପଣଙ୍କର ପବିତ୍ରତା ଦେଖାନ୍ତୁ। ପୁଅରେ, ମୋର ଅଦ୍ୱିତୀୟ ପୁଅ ଟିକେ ଆସ, ଆପଣ ତାଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛି। ନାଇଁ ନାଇଁ ନାଇଁ, ମୁଁ ପ୍ରଭୁ, ମୁଁ ତାଙ୍କୁ ଦେଖିବା ପାଇଁ ମାଗୁନି, ଆପଣଙ୍କର ପବିତ୍ରତା ଦେଖିବା ପାଇଁ ଇଚ୍ଛା କରୁଛି। ବାଇବଲ କହେ ଯୀଶୁ ଅଟନ୍ତି ପରମେଶ୍ୱରଙ୍କର ପବିତ୍ରତା। ହେ ପରମେଶ୍ୱର, ଆପଣଙ୍କର ଜ୍ଞାନ ଟିକେ ଦେଖାନ୍ତୁ ତ। ବାବୁରେ, 24 ଘଣ୍ଟା ପରମେଶ୍ୱର କଣ କରୁଛନ୍ତି? ଯାହା କହିଲେ ବି ସେ ଆପଣା ପୁତ୍ରଙ୍କୁ ଦେଖାଉଛନ୍ତି। କାରଣ ବାଇବଲ କହେ କିଏ ବି ପରମେଶ୍ୱରଙ୍କୁ ନା ଦେଖିଛନ୍ତି ନା ଶୁଣିଛନ୍ତି। କିଏ ବି, ନା ଅବ୍ରାହମ, ନା ନୋହ, ନା ଯିଶାଇୟ, ନା ଦାନିଏଲ। କାରଣ ପୁରାତନ ନିୟମରେ ଏମାନେ ସମସ୍ତେ କହନ୍ତି କି ଆମେ ପରମେଶ୍ୱରଙ୍କୁ ଦେଖିଲୁ ବୋଲି। ତଥାପି ବାଇବଲ କହେ ନୂତନ ନିୟମରେ କେହି ପରମେଶ୍ୱରଙ୍କୁ ଦେଖି ନାହାନ୍ତି। ଯାହା ସେମାନେ ଦେଖିଲି ବୋଲି ଭାବିଲେ, ଯାହା ସେମାନେ ଶୁଣିଲି ବୋଲି ଭାବିଲେ, ଯାହା ସେମାନେ ଦେଖିଛି ବୋଲି ଭାବିଲେ, ସେ କିଏ? ଯୀଶୁ ଖ୍ରୀଷ୍ଟ ଅଟନ୍ତି। କିନ୍ତୁ ଯୀଶୁ ବୋଲି ସେମାନେ ଜାଣିନଥିଲେ।